ପୁରାତନ ରାଜଧାନୀ ଯାଜପୁରକୁ ନୂଆ ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ଦେଖିଲେ ଦିବା ସ୍ୱପ୍ନ। ଆଉ ଏହି ଦିବା ସ୍ୱପ୍ନକୁ ବାସ୍ତବ ରୂପ ଦେବାକୁ ଶହ ଶହ କୋଟି ଟଙ୍କାର ପ୍ରକଳ୍ପ ପରିଯୋଜନା କରାଗଲା ଯାଜପୁରରେ। ପ୍ରକଳ୍ପ ପାଇଁ ସରକାର ଅର୍ଥ ମଞ୍ଜୁର କଲେ ଆଉ କାର୍ଯ୍ୟ ମଧ୍ୟ ସମାପ୍ତ ହେଲା। ହେଲେ ବର୍ଷ ବର୍ଷ ଧରି ଏହି ପ୍ରକଳ୍ପକୁ ବିତି ଯାଇଥିଲେ ବି କାହିଁକି ଲାଗୁନି କାର୍ଯ୍ୟରେ, ତାକୁ ନେଇ ଉଠିଛି ପ୍ରଶ୍ନ। ଆପଣ ଦେଖୁଥିବା ଏହି ଦୃଶ୍ୟରେ ଜାତୀୟ ରାଜପଥ ଦେଇ ଯାଉଥିବା ଯାତ୍ରୀମାନଙ୍କ ସୁବିଧା ପାଇଁ କୋଲକାତା ଚେନ୍ନାଇ 16 ନମ୍ବର ଜାତୀୟ ରାଜପଥର ସାଠିପୁରଠାରେ 2015-16 ଆର୍ଥିକ ବର୍ଷରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ନିର୍ମାଣ କରାଗଲା ଯାଯାବର, ଯାହା ଆଜି ଭୂତକୋଠିରେ ପରିଣତ ହୋଇଛି। ଏଇଟା ତ ଆମେ ବି ଦେଖିକି ଆସୁଛୁ, ପ୍ରାୟ ପାଖାପାଖି 3-4 ବର୍ଷ ହେଲାଣି ଏଇଟା ତିଆରି ହେଇକି ସେମିତି ରହିଛି। କ'ଣ କାର୍ଯ୍ୟ ଏପର୍ଯ୍ୟନ୍ତ ଆମେ କେହି କନଫର୍ମ ନୁହଁ। ପ୍ରଥମେ ଆମେ ଶୁଣୁଥିଲୁ ଯେ ଏଇଟା ପଥଚାରୀ ବୋଲି କ'ଣ ଗୋଟେ ଜିନିଷ ତିଆରି ହେଉଛି ବୋଲି, ତାପରେ ପୁଣି ସେଠି ତ ପଥପ୍ରାନ୍ତ ବି ଗୋଟେ ଚାଲିଲା, କିନ୍ତୁ ଏଇଟା ଏପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ଷମ ହେଇନି, ତେଣୁ ଜାଣିନୁ ଏଇଟା କ'ଣ ପାଇଁ ଚାଲିଛି। ପାନ୍ସା ନିବାସଟି 10 କୋଟି ପରେ ବ୍ୟୟର ବିଧାୟକଙ୍କ ପାଣ୍ଠିରୁ ତିଆରି ହେଇକି ପଡ଼ିକି ରହିଛି, ତା କୌଣସି କାମରେ ଲାଗୁନାହିଁ। ଯାତ୍ରୀମାନେ ତ ସେଠି ଯିବାର ନିଷେଧ, ସେଠିକି ସାଧାରଣ ବ୍ୟକ୍ତି କେହି ଯାଇପାରିବେ ନାହିଁ। ତାଙ୍କର ଯେ ବେପାରୀକରଣ କରୁଥିବେ, କ'ଣ ତାଙ୍କର ଜିନିଷପତ୍ର ରଖିକି ତାଙ୍କର ବେପାର କରୁଛନ୍ତି, ତାଙ୍କୁ ବିଧାୟକଙ୍କୁ ସନ୍ତୁଷ୍ଟ କରୁଥିବେ ଯେ ଆମେ ଆପଣଙ୍କ ଲୋକ, ଏହା ଭାବିକି। ମିଳିଥିବା ତଥ୍ୟ ଅନୁସାରେ ଯାଜପୁର ଜିଲ୍ଲାକୁ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ ମିଶି ଶହ ଶହ କୋଟି ଟଙ୍କା ପର୍ଯ୍ୟଟନ ବିଭାଗର ଉନ୍ନତି ପାଇଁ ଦେଇଛନ୍ତି। ହେଲେ ଏହି ଟଙ୍କା ଖର୍ଚ୍ଚ ନକରି କିଭଳି କଣ୍ଟ୍ରାକ୍ଟରମାନଙ୍କୁ ପୋଷି ହେବ, ସେଥିପାଇଁ ହୋଇପାରୁନି ବିକାଶ। ଠିକ୍ ସେହିପରି ବିରଜା ମନ୍ଦିର ନିକଟରେ 2014-15 କୋଟି କୋଟି ଟଙ୍କାରେ ନିର୍ମାଣ ହୋଇଥିବା ପାନ୍ଥଶାଳା ପ୍ରକଳ୍ପ କିମ୍ବା ଯାଜପୁରର ବରାହା ମନ୍ଦିର ନିକଟରେ ନିର୍ମାଣ ହୋଇଥିବା ସଂଗ୍ରହାଳୟ ଏବେ ପାଲଟିଛି ଭୂତକୋଠି। ତେବେ କୋଟି କୋଟି ଟଙ୍କାରେ ନିର୍ମିତ ଏହିସବୁ ପ୍ରକଳ୍ପଗୁଡ଼ିକ କେବେ ଲୋକଙ୍କ କାମରେ ଆସୁଛି, ତାକୁ ହିଁ ଅପେକ୍ଷା। ସେଠି ବିରଜା ପାନ୍ଥଶାଳା ନାଁରେ କୋଟି କୋଟି ଟଙ୍କାର କାମ ହୋଇଛି, ସେଠି ଠିକାଦାର ତାର ସେ ଘରକୁ କବ୍ଜା କରି ରଖିଛି। ସବୁ ଜାଗାକୁ ଆପଣ ଯଦି ସଠିପୁରର ପ୍ରକଳ୍ପ କଥା ମଧ୍ୟ କହିବେ, ସେଠି ମଧ୍ୟ ସମାନ ଅବସ୍ଥା। ସାଧାରଣ କରଦାତା ଯେଉଁ ପଇସା ଲାଗିଛି ଏଥିରେ, ସେ କରଦାତାର ନା ଉପକୃତ ହେଉଛି, ନା କରଦାତା ଏଠି ଖୁସି ହୋଇପାରୁଛି, ନା ଏ ଅଞ୍ଚଳର ବିକାଶରେ ସେ ସାମିଲ ହୋଇପାରୁଛି। କେବଳ ଏଠି ଠିକାଦାର ପୋଷିବା ଆଉ ସରକାରୀ ବାବୁମାନେ ତାଦୃହରୁ ମୁନାଫା କମେଇବା, ଏଇ ନ୍ୟାୟରେ ଏଠି କାମ ହେଉଛି। ଯାଜପୁରରେ କୋଟି କୋଟି ଟଙ୍କାରେ ନିର୍ମାଣ ହୋଇଥିବା ଯାଯାବର ପାନ୍ଥଶାଳା ଏବଂ ମ୍ୟୁଜିୟମ ଭଳି 3 ପ୍ରକଳ୍ପ ଏବେ କାମରେ ନ ଲାଗି ପଡ଼ି ରହିଛି। ତେବେ ଗୋଟେ ପଟେ ଯାଜପୁରକୁ ଟୁରିଜିମର ହବ୍ କରିବା ପାଇଁ ପ୍ରଚେଷ୍ଟା ଚାଲିଥିବା ବେଳେ ଏହିଭଳି ବଡ଼ ବଡ଼ ପ୍ରକଳ୍ପ କାହିଁକି ପଡ଼ି ରହିଛି, ତାହା ପରେ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏ ନେଇ ଯାଜପୁର ଜିଲ୍ଲାପାଳ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ କେବେ ଏହା କାର୍ଯ୍ୟରେ ଲାଗୁଛି, ତାକୁ ହିଁ ଅପେକ୍ଷା। ଯାଜପୁରରୁ ଭିଡ଼ିଓ ଜର୍ନାଲିଷ୍ଟ ଶକ୍ତି ସୌରଭଙ୍କ ସହ ପରମେଶ୍ୱର ବେହୁରିଆ, ଅର୍ଗସ୍ ନ୍ୟୁଜ୍।